ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ହ୍ୟାଲୋ ଆଣ୍ଡ ୱେଲକମ୍ ଟୁ ଅଲ୍ ଟୁ ମାଇ ଚ୍ୟାନେଲ। ଡିଅର୍ ଷ୍ଟୁଡେଣ୍ଟସ୍, ତୁମର ମାଟ୍ରିକ୍ ପରୀକ୍ଷା ମୁଣ୍ଡ ଉପରେ। ତୁମେ ସମସ୍ତେ ଏକ୍ଜାମ୍ରେ ଭଲ ନମ୍ବର ରଖିବା ପାଇଁ ଦିନରାତି ପରିଶ୍ରମ କରୁଥିବ, ହଁ କି ନାହିଁ? ଏକ୍ଜାମ୍ରେ ନିଶ୍ଚିତ ତୁମର ବହୁତ ଭଲ ହେବ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଏବଂ ତୁମର ପରିଶ୍ରମର ମୂଲ୍ୟ ତୁମକୁ ନିଶ୍ଚିତ ଭାବରେ ମିଳିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିଛି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଇଂଲିଶର କେଉଁ ଚାପ୍ଟରରୁ ଆମର କେତେ ମାର୍କର କ୍ୱେଶ୍ଚିନ୍ ଆସିବ। ଆମେ ସମସ୍ତେ ଜାଣିଛେ ଆମର ଅବଜେକ୍ଟିଭ ବା MCQ 50 ମାର୍କର କ୍ୱେଶ୍ଚିନ୍ ଆସୁଛି ଏବଂ ସବଜେକ୍ଟିଭ 30 ମାର୍କସର ଆସୁଛି। ଆମେ ସମସ୍ତେ ଅବଜେକ୍ଟିଭରେ 50 ରଖିବା ପାଇଁ ଟ୍ରାଏ କରିବା। ତ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ, ଆମେ ଜାଣିବା କି କେଉଁ ଚାପ୍ଟରରୁ କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି। MCQ 50 ମାର୍କର, ତେଣୁ ଆମେ ଜାଣିଲେ ସିନା କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ ଆସୁଛି, ଆମେ ସେହି ଅନୁସାରେ ପ୍ରିପାରେସନ୍ କରିବା। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସବସ୍କ୍ରାଇବ୍ କରିନ, ଆଉ ଏତେ ଡେରି କ'ଣ ପାଇଁ କରୁଛ, ନିଶ୍ଚିତ ଭାବରେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅ ଏବଂ ତା ରାଇଟ୍ ସାଇଡ଼୍ ଯେଉଁ ନୋଟିଫିକେସନ୍ ବା ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଅନ୍ କରିନିଅ, ଯାହାଫଳରେ ଫ୍ୟୁଚର୍ରେ ନୋଟିଫିକେସନ୍ ତୁମ ପାଖକୁ ଆସିବ। ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କର ନାହିଁ, ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ତୁମର ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ତାକୁ ସେୟାର୍ କର। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା, ଜାଣିବା ଇଂଲିଶର କେଉଁ ଚାପ୍ଟରରୁ କେତେ ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ସବଜେକ୍ଟିଭ ପେପର କେମିତି ଭଲ ନମ୍ବର ରଖିବା, ସବଜେକ୍ଟିଭ କେମିତି କ୍ୱେଶ୍ଚିନ୍ ଆସୁଛି ଏବଂ କାହାକୁ ଆମେ ପଢ଼ିବା ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ, ତୁମେ ଡିସପ୍ଲେ ଉପରେ ଦେଖିପାରୁଛ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କ୍ଲାସ୍ X, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ୍ସ, ନ୍ୟୁ ପ୍ୟାଟର୍ନ ଫର୍ HSCE 2021। ବହୁତ ଅବଜେକ୍ଟିଭ ଆଉ ସବଜେକ୍ଟିଭ କେତେ ମାର୍କର ପଡ଼ୁଛି କେଉଁ ଚାପ୍ଟରରୁ ଆମେ ଜାଣିବା। ଦେଖିପାରୁଥିବ ଟେବୁଲ ଅଛି, ଲେଫ୍ଟ ସାଇଡ଼ ଲେଖା ହେଇଛି ନେମ୍ ଅଫ୍ ଚାପ୍ଟର୍ସ। ଫାର୍ଷ୍ଟ ଆମେ ପୋଏଟ୍ରି ଜାଣିବା, ସେଥିରୁ ଅବଜେକ୍ଟିଭ କେତେ ମାର୍କର ପଡ଼ିବ ଆଉ ସବଜେକ୍ଟିଭ କେତେ ମାର୍କର ପଡ଼ିବ ଲେଖା ହେଇଛି। ଯେମିତିକି ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଆମର ଫାର୍ଷ୍ଟ ପୋଏଟ୍ରି, ସେଥିରୁ ଅବଜେକ୍ଟିଭ ବା MCQ 3 ପଡ଼ିବାର ସମ୍ଭାବନା ଅଛି ଏବଂ ଗୋଟେ ସବଜେକ୍ଟିଭ କ୍ୱେଶ୍ଚିନ୍ ପଡ଼ିବ, ଯାହା ମୁଁ ତୁମକୁ ଆଗରୁ କହିଛି। ତ ମୋଟ ଉପରେ ଏଇ ଚାପ୍ଟର ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ମୁଁ ସମସ୍ତଙ୍କୁ କହିବି କି ଏଇ ଚାପ୍ଟରକୁ ବହୁତ ଭଲ ଭାବରେ ପଢ଼ିବା ପାଇଁ, ବିକଜ୍ ଟୋଟାଲ 8 ମାର୍କ୍ସ ତୁମେ ଏଇ ଚାପ୍ଟରରୁ ହିଁ ପାଇବ। ଓକେ, ନେକ୍ସଟ ହେଉଛି ଦ ସଲିଟାର ରିପର, ଏଇଟା ମଧ୍ୟ ତୁମର ସେକେଣ୍ଡ ପୋଏଟ୍ରି, ଏଥିରୁ ମଧ୍ୟ ଅବଜେକ୍ଟିଭ 3 ଆସିବାର ଚାନ୍ସେସ୍ ଅଛି। ତା ସହିତ ସବଜେକ୍ଟିଭ ବା 5 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ମୋଟ 8 ମାର୍କ୍ସ ତୁମର ଏଇ ଚାପ୍ଟରରୁ ଆସିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଭିଲେଜ୍ ସଙ୍ଗ୍ ଆମେ ଯଦି ପ୍ରିପେୟାର କରିବା, ସେଥିରୁ ଅବଜେକ୍ଟିଭ କ୍ୱେଶ୍ଚିନ୍ 2 ମାର୍କର ଆସିବ ଏବଂ ସବଜେକ୍ଟିଭ କ୍ୱେଶ୍ଚିନ୍ ନ ଆସିପାରେ। ସେହିଭଳି ଫ୍ରମ୍ ଦ ଫର୍ମାଲିନ୍ ଜାର୍, ସେଥିରୁ ମଧ୍ୟ 2 MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ଅବଜେକ୍ଟିଭ ଏବଂ ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ନ ଆସିପାରେ। ତ ତୁମେ ଟେବୁଲ୍ ଦେଖିପାରୁଥିବ, ଏହାର ଗୋଟେ ସ୍କ୍ରିନ୍ସଟ୍ ନିଅ ଏବଂ ନିଜ ଖାତାରେ ଏହାକୁ ଲେଖି ରଖ। ଯେଉଁ ବିଷୟରୁ ଅଧିକ ମାର୍କ ପଡ଼ୁଛି ସେ ବିଷୟକୁ ପ୍ରଥମେ କମ୍ପ୍ଲିଟ୍ କରିନିଅ। ଠିକ୍ ଅଛି, ନେକ୍ସଟ ଆମେ ପ୍ରୋଜ୍ ଦେଖିବା। ଆମେ ସମସ୍ତେ ଜାଣିଛେ ପ୍ରୋଜ୍ରୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ବା ଟେକ୍ସଚୁଆଲ କ୍ୱେଶ୍ଚିନ୍ ଆସେ ଏବଂ ଭୋକାବୁଲ୍ ଲାଙ୍ଗୁଏଜ୍ ଷ୍ଟଡି କ୍ୱେଶ୍ଚିନ୍ ଆସେ ଏବଂ ସବଜେକ୍ଟିଭ ବା 5 ମାର୍କର କ୍ୱେଶ୍ଚିନ୍ ଆସେ। ସୋ ଯଦି ଆମେ ଏଲ୍ର ଟୁ ଗଡ୍ କଥା କହିବା, ଏଥିରୁ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ 4 ମାର୍କ ଆସିବ, କାହିଁକିନା ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ 10 ମାର୍କର ପ୍ରୋଜ୍ରୁ ଆସେ। ସେହିଭଳି ଭୋକାବୁଲାର ଲାଙ୍ଗୁଏଜ୍ ଷ୍ଟଡି ମଧ୍ୟ 10 ମାର୍କ ଆସେ ଏବଂ ଏଲ୍ ଲେଟର୍ ଟୁ ଗଡ୍ରୁ ଆମର ଆସିବ ଭୋକାବୁଲାର ଲାଙ୍ଗୁଏଜ୍ ଷ୍ଟଡି 4 ମାର୍କର। ଠିକ୍ ଅଛି, ଆଉ ସବଜେକ୍ଟିଭ ବା 5 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ। ତ ଏଲ୍ ଲେଟର୍ ଟୁ ଗଡ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଥିରୁ କି ଆମର 4+4+5 ଟୋଟାଲ 13 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, ଆଟ୍ ଦ ହାଇସ୍କୁଲ, ଏଥିରୁ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ 3 ମାର୍କ ଆସିବ, ଭୋକାବୁଲାର ଲାଙ୍ଗୁଏଜ୍ ଷ୍ଟଡି 3 ମାର୍କ ଆସିବ ଏବଂ ସବଜେକ୍ଟିଭ ଗୋଟେ କ୍ୱେଶ୍ଚିନ୍ ଆସିବ ଯାହାକି ଏ ଲେଟର୍ ଟୁ ଗଡ଼୍ର ଅର୍ରେ ପଡ଼ିଥିବ। ଠିକ୍ ଅଛି, ସୋ ଯେମିତି ଆମେ ପୋଏଟ୍ରୁ ଦେଖିଲେ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଲ୍ ଥିଙ୍ଗସ୍ ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଅର୍ରେ ହିଁ ଆସିବ ଦ ସଲିଟାରୀ ରିପୋର୍ଟ। ତେଣୁ ତୁମେ ଯଦି ଫାର୍ଷ୍ଟ ପୋଏଟ୍ରିକୁ ଲଙ୍ଗ୍ କ୍ୱେଶ୍ଚିନ୍ରେ ଲେଖିବା ପାଇଁ ପଢ଼ିବ ତ ବହୁତ ଭଲ ହେବ। ଠିକ୍ ଅଛି, ସୋ ଆଟ୍ ଦ ହାଇସ୍କୁଲ ବର୍ତ୍ତମାନ ଆମେ ଜାଣିଲେ, ଏଥିରୁ ମଧ୍ୟ ଆମର 11 ମାର୍କର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ପିଲାମାନେ ଜଷ୍ଟ ଗେସ୍ କରାହେଇଛି। ଠିକ୍ ଅଛି, ତ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ, ଏଥିରୁ ଆମର MCQ ବା ଅବଜେକ୍ଟିଭ କ୍ୱେଶ୍ଚିନ୍ 3 ମାର୍କ ଆସିବ ଏବଂ ଭୋକାବୁଲାର ଲାଙ୍ଗୁଏଜ୍ ଷ୍ଟଡି ମଧ୍ୟ 3 ମାର୍କ ଆସିବ ଏଇ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ ଚାପ୍ଟରରୁ। ଏବଂ
ସବଜେକ୍ଟଟି କ୍ୱଶ୍ଚିନ୍ ନ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ସୋ ମୋଟ ଉପରେ ଏଇ ଚାପ୍ଟରରୁ ଆମର 6 ମାର୍କ ଆସିବ, ଠିକ୍ ଅଛି। ସୋ ପ୍ରୋଜ୍ର ପିଲାମାନେ ତୁମେ ଦେଖିପାରୁଥିବ ମୋଟ ଉପରେ 30 ମାର୍କସର କ୍ୱଶ୍ଚିନ୍ ଆମ ଏକ୍ଜାମ୍ରେ ଆସିବ, ଓକେ। ତ ଜମା ବି ଆକୁ ନେଗ୍ଲେକ୍ଟ କରିବାନି। ସବୁ ପ୍ରୋଜ୍ ଆଉ ପୋଏଟ୍ରିର ଭିଡ଼ିଓ ଅପଲୋଡ଼ ହେଇଛି, ସମସ୍ତେ ନୋଟ୍ ଡାଉନଲୋଡ଼ କରିବ। ଭିଡ଼ିଓକୁ ବହୁତ ଭଲସେ ଦେଖିଲେ ଇଜିଲି ବୁଝିପାରିବ। ବର୍ତ୍ତମାନ ଆମେ ନନ୍ ଡିଟେଲ୍ ଷ୍ଟଡି ଆଉ ଗ୍ରାମର୍ରୁ କେତେ ମାର୍କ ପଡ଼ୁଛି ସେ ବିଷୟରେ ଆନାଲିସିସ୍ କରିବା, ଓକେ। ଆମେ ଜାଣିଛେ ଗ୍ରାମର ଆମର 7 ଚାପ୍ଟର ଅଛି ଏବଂ ନନ୍ ଡିଟେଲ୍ ଷ୍ଟଡି ଅଛି ଆମର 3 ଚାପ୍ଟର। ସୋ ଏ ଟାଇଗର୍ ଇନ୍ ଦ ହାଉସ୍ ଏଥିରୁ 4 ପଡ଼ିବ, ଦ ୱେଗର୍ ସେଥିରୁ 3 ପଡ଼ିବ, ଦ ଭିଲେଜ୍ ଜଜ୍ ସେଥିରୁ ମଧ୍ୟ ଆମର 3 କ୍ୱେଶ୍ଚିନ୍ ଆସିବ। ସୋ ମୋଟ ଉପରେ 10 MCQ ଆସିବ, ଏଥିରୁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସେ ନାହିଁ, ଯାହା ତୁମେ ଭଲ ଭାବରେ ଜାଣିଛ। ଏବଂ ଗ୍ରାମାର୍ରୁ ମଧ୍ୟ ଆମର ଆସିବ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଏହାର ମଧ୍ୟ ସବଜେକ୍ଟିଭ୍ ବା ଲଙ୍ଗ୍ କ୍ୱେଶ୍ଚିନ୍ ଆସେ ନାହିଁ। ସୋ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯେହେତୁ ଲଙ୍ଗ୍ ଚାପ୍ଟର ଅଛି, ଏଥିରୁ ଆମର 1+1 ବା 2 ମାର୍କର କ୍ୱେଶ୍ଚିନ୍ ଆସିବ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ 1 ମାର୍କ, ପ୍ରିପୋଜିସନ୍ 1 ମାର୍କ, ନାଉନ୍ କ୍ଲୋଜେସ୍ ରିଲେଟିଭ୍ କ୍ଲୋଜ୍ ଯେହେତୁ ଟିକେ ଲଙ୍ଗ୍ ଚାପ୍ଟର ଅଛି ଏବଂ ବହୁତ ଟାଇପ୍ର କ୍ୱେଶ୍ଚିନ୍ ରହୁଛି, ସେଥିପାଇଁ 2 ମାର୍କସ୍ ମୁଁ ଲେଖି ଜଷ୍ଟ ଗେସ୍ କରିଛି ପିଲାମାନେ, ଠିକ୍ ଅଛି। ତୁମକୁ ଇଜି ହେବ ପ୍ରିପାରେସନ୍ କରିବାରେ। ଆଣ୍ଡ ଆଡ଼ଭର୍ବ କ୍ଲୋଜେସ୍ରୁ ମଧ୍ୟ 1 ମାର୍କ ଆସିବ, ଦ ପ୍ୟାସିଭ୍ରୁ 2 ମାର୍କ ଆସିବ ବୋଲି ଗେସ୍ କରାଯାଇଛି, ଡାଇରେକ୍ଟ ଆଣ୍ଡ ଇଣ୍ଡାଇରେକ୍ଟ ସ୍ପିଚ୍ରୁ 1 ମାର୍କ। ସୋ ଟୋଟାଲ୍ ଉପରେ 10 ମାର୍କ ଆସିବ, ଯାହାକି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ଆମର 7 ଚାପ୍ଟର୍ସ, ଠିକ୍ ଅଛି। ସୋ ଗ୍ରାମାର ଜାଣିଲେ ଭଲ ପ୍ରିପାରେସନ୍ କରିବା। ଗ୍ରାମାର ନନ୍ ଡିଟେଲ୍ ପ୍ରୋଜ୍ ପୋଏଟ୍ରି ସବୁର ଭିଡ଼ିଓ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଏକ୍ସପ୍ଲେନ୍ କରାହେଇଛି ଏବଂ ଡିଫରେଣ୍ଟ ପ୍ଲେଲିଷ୍ଟ ମଧ୍ୟ ଅଛି, ତ ସମସ୍ତେ ସେ ବିଷୟରେ ଅବଗତ, ଠିକ୍ ଅଛି। ସୋ ଆଗରୁ ମୁଁ ୱିକ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେଉଁ କେଉଁ ଚାପ୍ଟର ପ୍ରିପେୟାର କରିବା ଦରକାର ତା'ଉପରେ ଭିଡ଼ିଓ ପ୍ରିପେୟାର କରିଥିଲି, ଯାହା ତୁମେ ଆଇ ବଟନ୍ ଉପରେ କ୍ଲିକ୍ କରି ଦେଖିପାରିବ। ଏବଂ ସବଜେକ୍ଟିଭ୍ ପେପର କେମିତି ଆମେ ଭଲ କରିବା ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ଆଇ ବଟନ୍ ଉପରେ ପ୍ରେସ୍ କରିକି ଦେଖିପାରିବ, ଠିକ୍ ଅଛି। ସୋ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ, ତୁମେ ଏହାକୁ ନିଶ୍ଚିତ ଭାବରେ ଫଲୋ କରିବ ଏବଂ ସମସ୍ତ ଭିଡ଼ିଓ ଦେଖିବ। ସବୁ ଚାପ୍ଟରର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଛି। ସୋ ଭିଡ଼ିଓ ଆମେ ଏଇଟ୍ ଏଣ୍ଡ କରିବା। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ। ପିଲାମାନେ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କାହିଁକିନା ତୁମମାନଙ୍କ ପାଇଁ ବହୁତ ହାର୍ଡ଼ୱାର୍କ କରିକି ପିଲାମାନେ ସମୟ ବାହାର କରିକି ଭିଡ଼ିଓ ପ୍ରିପେୟାର କରାହେଉଛି, ଜମା ବି ସ୍କିପ୍ କର ନାହିଁ। ଆଣ୍ଡ ସବୁ ଭିଡ଼ିଓ ଦେଖ, ଏଇ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଯଦି ଭଲ ଲାଗିଲା ଗୋଟେ ସୁଇଟ୍ କମେଣ୍ଟ ଦେବ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ତୁମେ ସମସ୍ତେ ହାର୍ଡ଼ୱାର୍କ ଜାରି ରଖ, ନିଶ୍ଚିତ ଭାବରେ ବହୁତ ଭଲ ହେବ, କାହିଁକିନା ଆମେ ଜାଣିଛେ କୋସିସ୍ କରିନେ ବାଲା କି କବି ହାର ନାହିଁ ହୋତି। ସୋ ନିଶ୍ଚିତ ଭାବରେ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ। କିପ୍ ୱାଚିଂ ମାଇ ଚ୍ୟାନେଲ୍। ଟେକ୍ କେୟାର୍।